ବିଜେଡି ବିଜେପି କଂଗ୍ରେସ ଏବେ ବଡ ବଡ ନେତାମାନେ ତାଙ୍କ ଦଳଟିଆ ପ୍ରକୃତି ଷ୍ଟାର୍ଟ କରିଦେଲେଣି। ଯେତେବେଳେ ସେ ପୂର୍ବ ଦଳରେ ଥିଲ ଆମକୁ ଦେଇଥିଲ କଣ, ଯେତେବେଳେ ଏ ଦଳକୁ ଡେଇଁଲ ଆମକୁ ଦବ କଣ, ସେଇଟା ବଡ ବଡ ନେତା। ଆମେ ମାନେ ସାଧାରଣ ଲୋକ, ଆମେ ମାନେ ଆମ ମାନ ଭିତରେ ବହୁତ ଗଣ୍ଡଗୋଳ ଚଲେଇଛେ, ମାରପିଟ ଚଲେଇଛେ, କିନ୍ତୁ କାହିଁକି ଯୋଉଠି ସେମାନେ ପାର୍ଟି ବଦଳେଇ ସାରିଛନ୍ତି ଆମେ ଆଜି ବାପା ପୁଅ ରହୁନି, ପୁଅ ବାପାର ମୁଣ୍ଡ ମାରିକି ଫଟେଇ ଦଉଛି, ତ ଭାଇ ଭାଇ ଭିତରେ ଖଣ୍ଡା ତଲୱାର ଚାଲୁଛି, ହେଲେ କାହିଁକି? ଯଦି ସେମାନେ ବଡ ନେତା ଆମେ ତାଙ୍କ ଭିତରେ ଗଣ୍ଡଗୋଳ ଦେଖିପାରୁନି, କିନ୍ତୁ ଆମ ଭିତରେ କାହିଁକି ସବୁ ଗଣ୍ଡଗୋଳ? ସ୍ୱଚ୍ଛ ଚକ୍ଷୁରେ ଦେଖନ୍ତୁ, ସେମାନେ ଯଦି ପାର୍ଟି ବଦଳୁଛନ୍ତି ନିଜ ସ୍ୱାର୍ଥ ପାଇଁ, ତ ବଡ ନେତା ପାର୍ଟି ବଦଳି ପାରୁଛନ୍ତି, ତାହେଲେ ଆମେ କଣ? ଆମେ ବିଜେଡି ଭଲ, ବିଜେପି ଭଲ, କଂଗ୍ରେସ ବି ଭଲ, ସମସ୍ତଙ୍କଠୁ ନିଅନ୍ତୁ, ନିଜ ସ୍ୱାର୍ଥରେ ରୁହନ୍ତୁ, ଆଉ ଯାହାକୁ ଭୋଟ ଦବା କଥା ତାକୁ ହିଁ ଦିଅନ୍ତୁ। ଏଇଟା ଡିଲ୍ କରନ୍ତୁନି ଯେ ମୁଁ କୋଉ ପାର୍ଟିଠୁ ପଇସା ଖାଇଛି ତାକୁ ହିଁ ଭୋଟ ଦେବି, ନାଇଁ, ସମସ୍ତଙ୍କଠୁ ବରଂ ପଇସା ଖାଆନ୍ତୁ, ନିଜ ସ୍ୱାର୍ଥ ଦେଖନ୍ତୁ, ତାପରେ ନିଜ ଚୁଜ୍ରେ ନେତା ଚଏସ୍ କରନ୍ତୁ। ଆମେ ଆମ ଦ୍ୱାରା ଯୋଉମାନେ ଆଗକୁ ବଢି ଚାଲୁଛନ୍ତି ଆମେ ମାରପିଟ କରି କିଛି ଫାଇଦା ନାହିଁ, ସମସ୍ତଙ୍କଠୁ ନିଜ ଫାଇଦା ଦେଖନ୍ତୁ, ଯୋଉଠି ସେମାନେ ତାଙ୍କ ପାର୍ଟି ବଦଳେଇ ନିଜ ପାର୍ଟି ଚେଞ୍ଜ କରି ନିଜ ଫାଇଦାରେ ରହୁଛନ୍ତି, ତ ଆମେ କାହିଁକି? ନିଜ ଘର ଭିତରେ ବିଜେଡି ବିଜେପି ପାର୍ଟି ହେଇଯାଉଛି। ଆପଣ ଜାଣିଛନ୍ତି ଫାର୍ଷ୍ଟ ପାର୍ଟିରେ ଥିଲା ବେଳେ ସେ କୋଉ ଟାଇପ୍ର ଥିଲା, ପାର୍ଟି ଚେଞ୍ଜ କଲା ପରେ କୋଉ ମଣିଷର ପ୍ରକୃତି ଚେଞ୍ଜ ହେଇଯିବ? ସେ ତା ନିଜ ପ୍ରକୃତିକୁ ଚେଞ୍ଜ କରିଦବ? ନିଜ ସ୍ୱାର୍ଥ ଭୁଲି ଆପଣ ମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିବ? ସେଇଟା ଇମ୍ପସିବଲ। ଆପଣ ମାନେ ସେବା କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ନିଜ ସ୍ୱାର୍ଥ ପାଇଁ ନାହିଁ, ସମାଜ ପାଇଁ କିଛି କରନ୍ତୁ। ଦେଖନ୍ତୁ ଆପଣ ମାନେ କୁହନ୍ତୁ, ଆପଣ ମାନେ ତ ପାର୍ଟି ବଦଳେଇଲେ, ଆମେ କାହାକୁ ବଦଳେଇବୁ? ପାର୍ଟି ବଦଳେଇବୁ ନା ପାର୍ଟି ବଦଳୁଥିବା ଲୋକଙ୍କୁ ବଦଳେଇବୁ? ମୁଁ ଏବେ ଆପଣ ମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ମାନେ ସଚେତନ ହୁଅନ୍ତୁ, ସମସ୍ତଙ୍କର ହୁଅନ୍ତୁ, ବିଜେଡିର ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସରେ ହୁଅନ୍ତୁ, ସମସ୍ତଙ୍କର ହେଇକି ନିଜ ଚୁଜ୍ରେ ମୋହର ଦିଅନ୍ତୁ, ନିଜ ପ୍ରାର୍ଥୀ ନିଜେ ଚୁଜ୍ କରନ୍ତୁ। ଜୟ ଜଗନ୍ନାଥ।